ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବବିତା ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଉଛି ଅଣ୍ଡା ତରକାରୀ। Let's start. ପ୍ରଥମେ ଅଣ୍ଡା ଆଳୁକୁ ଭଲ ଭାବରେ ବଏଲ୍ କରିନିଅନ୍ତୁ ଏବଂ ପିଆଜକୁ ଛୋଟ ଛୋଟ ସାଇଜରେ କାଟିକି ରଖିଦିଅନ୍ତୁ ଏବଂ ଗୋଟେ ଟମାଟୋ ମଧ୍ୟ କାଟି ନିଅନ୍ତୁ। ଅଦା ରସୁଣକୁ ଭଲ ଭାବରେ ପେଷ୍ଟ କରି ଦିଅନ୍ତୁ। ଏବେ କଡ଼ାଇରେ ସୋରିଷ ତେଲ ପକାଇ ସେଥିରେ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରି ନିଅନ୍ତୁ, ଯେପରି ତା'ର ରଙ୍ଗ ବ୍ରାଉନ୍ ହେଇଯାଇଥିବ। ଏବେ କଡ଼ାଇରେ ତେଲ ପକାଇ ସେଥିରେ ହାଫ୍ ଚାମଚ ଚିନି ଏବଂ ତେଜପତ୍ର ପକାଇ ଦିଅନ୍ତୁ ଏବଂ କାଟିଥିବା ପିଆଜକୁ ମଧ୍ୟ ପକାଇ ଦିଅନ୍ତୁ ଏବଂ ଫ୍ରାଏ କରିସାରିଲା ପରେ ଆପଣ ଅଦା, ରସୁଣ, ଟମାଟୋକୁ ପକାଇ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଏବେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀକୁ ପକାଇ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଭାଜିଥିବା ଅଣ୍ଡାକୁ ଏବଂ ସିଝେଇଥିବା ଆଳୁକୁ ପକାଇ ଭଲ ଭାବରେ ଫ୍ରାଏ ଭଲ ଭାବରେ ତାହାକୁ ଏବେ ଫ୍ରାଏ କରିଦିଅନ୍ତୁ ଏବଂ ଆବଶ୍ୟକ ଅନୁସାରେ ଲୁଣ ପକାଇ ଦିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦେଇ ତାହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ ଏବଂ ଫୁଟି ସାରିଲା ପରେ ତା ଦେହରେ ହାଫ୍ ଚାମଚ ଗରମ ମସଲା ପକାଇ ଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ।